ଓଡ଼ିଆ ପ୍ରବାଦ କହେ, ମକର ଠାରୁ ଦିନ ବକର ହୁଏ। ପୌଷ ମାସର ଶୀତୁଆ ସକାଳେ ଯେତେବେଳେ ସୂର୍ଯ୍ୟ ଦେବତା ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି, ସେହି ପବିତ୍ର କ୍ଷଣକୁ କୁହାଯାଏ ମକର ସଂକ୍ରାନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଦେଶର ଏ ହେଉଛି ଏକ ଅନନ୍ୟ ପର୍ବ। ଏହି ଦିନଠାରୁ ଆରମ୍ଭ ହୁଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ରାତି ଛୋଟ, ଦିନ ବଡ଼, ବଦଳିଯାଏ ଜୀବନର ମୋଡ଼। ପ୍ରତିଟି ଓଡ଼ିଆ ଘରେ ଭକ୍ତିର ସହ ପାଳନ ହୁଏ ମକର ସଂକ୍ରାନ୍ତି। ଅରୁଆ ଚାଉଳ ସାଙ୍ଗକୁ ବିଶୁଦ୍ଧ ଘିଅ, ଦହି ଓ କ୍ଷୀର ଫେଣ୍ଟାଫେଣ୍ଟି ହୋଇ ପ୍ରସ୍ତୁତ ହୁଏ ମକର ଚାଉଳ। ସେଥିରେ ମିଶିଥାଏ ନୂଆ ଗୁଡ଼, କଦଳୀ ଏବଂ ବିଭିନ୍ନ ପ୍ରକାରର ଫଳମୂଳ। ସେହି ପ୍ରସାଦ ଯେଉଁଥିରେ ଅଛି ଜଗନ୍ନାଥ ସଂସ୍କୃତିର ଝଲକ। ମହାପ୍ରଭୁଙ୍କ 56 ଭୋଗ ମଧ୍ୟରୁ ଏଇ ମକର ଚାଉଳ ଏକ ଅନନ୍ୟ ଭୋଗ। ସେଥିପାଇଁ ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହୁଏ ମକର 84 ବେଶ। ଶ୍ରୀଜଗନ୍ନାଥ ସଂସ୍କୃତି ବ୍ୟତୀତ ଏହି ପର୍ବ ହେଉଛି ମୈତ୍ରୀର ଏକ ନିଆରା ପ୍ରତୀକ। ଦୁଇ ଜଣ ବନ୍ଧୁ ପରସ୍ପରକୁ ମକର ଚାଉଳ ଖୁଆଇ ନେଇଥାନ୍ତି ବନ୍ଧୁତ୍ୱର ଅତୁଟ ସଂକଳ୍ପ, ଯାହାକୁ ଦିଆଯାଏ ମକରର ରୂପ। ମକର ଚାଉଳ କେବଳ ଏକ ଭୋଗ ନୁହେଁ, ଏହା ହେଉଛି ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧିବାର ଏକ ମାଧ୍ୟମ।